ଭାରତୀୟ ବଂଶୋଭବ ନୀଲ ମୋହନଙ୍କୁ ୟୁଟ୍ୟୁବରେ ବଡ଼ ଦାୟିତ୍ୱ, ସିଇଓ ପଦରେ ତାଙ୍କୁ ନିଯୁକ୍ତି ମିଳିଛି। ଭିଡିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ୟୁଟ୍ୟୁବର ସିଇଓ ସୁଜାନ ଓଜେସିକି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସ୍ଥାନରେ କମ୍ପାନୀର ନୂଆ ସିଇଓ ଭାବେ ପ୍ରବାସୀ ଭାରତୀୟ ନୀଲ ମୋହନଙ୍କୁ ନିଯୁକ୍ତି କରାଯିବ। ସେ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରୁ ଇଲେକ୍ଟ୍ରିକ୍ ବିଭାଗରେ ଇଞ୍ଜିନିୟରିଂ ଶିକ୍ଷା ଗ୍ରହଣ କରିଥିଲେ। ନୀଲ ଗୁଗଲରେ ଯୋଗଦେବା ପୂର୍ବରୁ ଆସେଞ୍ଜର ମାଇକ୍ରୋସଫ୍ଟରେ କାମ କରିଥିଲେ। ୨୦୧୫ ନଭେମ୍ବର ଠାରୁ ସେ ୟୁଟ୍ୟୁବର ଚିଫ୍ ପ୍ରଡକ୍ଟ ଅଫିସର ଭାବେ କାମ କରୁଛନ୍ତି। ନୀଲ ଗତ 25 ବର୍ଷ ଧରି ଗୁଗଲ କମ୍ପାନୀର ବିଭିନ୍ନ ବଡ଼ ପଦରେ କାର୍ଯ୍ୟ କରିଛନ୍ତି। ଗତ 9 ବର୍ଷ ଧରି ସେ ୟୁଟ୍ୟୁବରେ କାମ କରିଆସୁଛନ୍ତି। ନୀଲ ମୋହନ ୟୁଟ୍ୟୁବ ଟିଭି, ୟୁଟ୍ୟୁବ ମ୍ୟୁଜିକ୍ ଓ ୟୁଟ୍ୟୁବ ପ୍ରିମିୟମ୍ ଓ ୟୁଟ୍ୟୁବ ସର୍ଟସ୍ ଭିଡିଓ ସହିତ କିଛି ବଡ଼ ଉତ୍ପାଦ ଲଞ୍ଚରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ସେହିପରି ଆଉ କିଛି ଭାରତୀୟ ଅଛନ୍ତି ଯେଉଁମାନେ ବଡ଼ ବଡ଼ କମ୍ପାନୀରେ କାମ କରି ଭାରତର ଗୌରବ ବଢ଼ାଇଛନ୍ତି। ସେମାନେ ହେଲେ ଲକ୍ଷ୍ମଣ ନର୍ସିଂହମ୍, ଲୀନା ନାୟାର, ସୁନ୍ଦର ପିଚାଇ, ସତ୍ୟା ନଡେଲା। ମୁମ୍ବାଇର ପୁନେରେ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ଲକ୍ଷ୍ମଣ ନର୍ସିଂହମ୍ 2022 ମସିହା ସେପ୍ଟେମ୍ବରରେ ଦେଶ ଏବଂ ବିଦେଶରେ ଥିବା ସବୁଠାରୁ ବଡ଼ କଫି ସପ୍ କମ୍ପାନୀ ଷ୍ଟାରବକ୍ସର ସିଇଓ ଭାବେ ନିଯୁକ୍ତ ହୋଇଛନ୍ତି। ଆସନ୍ତା ଏପ୍ରିଲ ମାସରୁ ସେ କାର୍ଯ୍ୟଭାର ସମ୍ଭାଳିବେ। ଦୁନିଆର ସବୁଠାରୁ ବଡ଼ ଫ୍ରେଞ୍ଚ ଫ୍ୟାସନ୍ କମ୍ପାନୀର ଗ୍ଲୋବାଲ ସିଇଓ ଭାବେ ଭାରତର ଲୀନା ନାୟାର ନିଯୁକ୍ତ ହୋଇଛନ୍ତି। 2021 ମସିହା ପରଠାରୁ ସେ ସିଇଓ ଭାବେ କାର୍ଯ୍ୟଗ୍ରହଣ କରିଥିଲେ। ଚେନ୍ନାଇରେ ଜନ୍ମଗ୍ରହଣ କରିଥିବା ସୁନ୍ଦର ପିଚାଇଙ୍କୁ କିଏ ନ ଜାଣିଛି, ସେ ଆଜି ସାରା ଦୁନିଆରେ ଜଣେ ଚର୍ଚ୍ଚିତ ଚେହେରା। ସୁନ୍ଦର ପିଚାଇ ଖଡ଼ଗପୁର ଆଇଆଇଟିରେ ଇଞ୍ଜିନିୟରିଂ ଶିକ୍ଷାଗତ ହାସଲ କରିଥିଲେ। 2015 ମସିହାରୁ ସେ ଗୁଗଲର ସିଇଓ ଭାବେ ନିଯୁକ୍ତ ହୋଇଛନ୍ତି। ଭାରତର ସତ୍ୟ ନଡେଲା ମାଇକ୍ରୋସଫ୍ଟର ସିଇଓ ଭାବେ ନିଯୁକ୍ତ। 2014ରେ ତାଙ୍କୁ ମାଇକ୍ରୋସଫ୍ଟର ସିଇଓ ଭାବେ କାର୍ଯ୍ୟଭାର ଦିଆଯାଇଥିଲା। ସେ କର୍ଣ୍ଣାଟକର ମଣିପାଲ ଇନଷ୍ଟିଚ୍ୟୁଟରେ ପାଠ ପଢ଼ିଥିଲେ। ସେ ତାଙ୍କ କ୍ୟାରିୟରର ଆରମ୍ଭ ଏକ ଆଇଟି କମ୍ପାନୀର ମାଇକ୍ରୋ ସିଷ୍ଟମ କମ୍ପାନୀରୁ କରିଥିଲେ। ସୂଚନା ଥାଉ କି ଇସ୍ତଫା ଦେଇଥିବା ସୁଜନଙ୍କୁ 2014ରେ ୟୁଟ୍ୟୁବର ସିଇଓ ଭାବେ ନିଯୁକ୍ତ କରାଯାଇଥିଲା। ସେହି ପଦରେ ଦୀର୍ଘଦିନ ପର୍ଯ୍ୟନ୍ତ କାମ କରିବା ପରେ ଏବେ ସେ ପରିବାର, ସ୍ୱାସ୍ଥ୍ୟ ଓ ବ୍ୟକ୍ତିଗତ ପ୍ରକଳ୍ପ ଉପରେ କାମ କରିବାକୁ ଚାହୁଁଥିବାରୁ ଇସ୍ତଫା ଦେଇଛନ୍ତି। ଗୁଗଲ ସହ ସେ ଦୀର୍ଘ 25 ବର୍ଷ ଧରି ରହିଥିଲେ। ଗୁଗଲରେ ଯୋଗଦେବା ପୂର୍ବରୁ ସେ ଇଣ୍ଟରଲରେ କାମ କରୁଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।